ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆପଣ ଦେଖୁଥିବେ ଏ ଯେଉଁ କମ୍ପ୍ରେସରରୁ କେମିତି ପାଣି ବାହାରିବ। ଏମିତି ଆଗକୁ ମୋ ସହିତ ଯୋଡ଼ି ରୁହନ୍ତୁ, ସବୁ ଜାଣିପାରିବେ। ସେମିତି କାମ କଲାବେଳେ ହଠାତ୍ ଗନ୍ରେ, ମାନେ ଗନ୍ରେ ବାହାରିଲା ପାଣି, ତ ତା'ର ସଲ୍ୟୁସନ୍ ଏଇଠି ବାହାରିଲା। ଦେଖନ୍ତୁ, ଏମିତି ଜିରୋ କରିଦେବେ। ତାପରେ ଦେଖନ୍ତୁ, ତଳ ପଟେ ଗୋଟେ ଦିଆହେଇଥିବ ଗୋଟେ ଚାବି। ସେ ଚାବିଟାକୁ ଟିକେ ଟାଇଟ୍ ଅଛି, ପ୍ଲାସ୍ ସାହାଯ୍ୟରେ ଖୋଲନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ସବୁ କେମିତି କ'ଣ ପାଣି ବାହାରୁଛି। ଟିକେ ବହୁତ ଦିନ ରହିଛି ତ ଖୋଲା ହେଇନଥିଲା, ଡ୍ରେନ୍ କେବେ କରାହେଇନଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ କରାହେଲା। ଦେଖି ଚାଲନ୍ତୁ ଆଗକୁ ଆଗକୁ। ଟିକେ କଷ୍ଟ ହେଉଛି, ପ୍ଲାସ୍ ଦ୍ୱାରା ହିଁ ଖୋଲିବ। ଆଉ ଯାହାର ଏଇ କମ୍ପ୍ରେସର ଅଛି, ତ ଏଇ ମେଥଡ଼ରେ କାମ କରନ୍ତୁ। ଯଦି ଗନ୍ ଦ୍ୱାରା ପାଣି ଲିକେଜ୍ କରୁଛି, ତ ଜାଣିନେବେ ଟାଙ୍କିରେ ପାଣି ଜମିଗଲାଣି। ଏମିତି ହାଉଲେ ହାଉଲେ ଖୋଲନ୍ତୁ। ତ ଏଠି ଗୋଟେ ପ୍ଲେଟ୍ ଆଣି ରଖିଦେବେ। ତ ଏମିତି ଭୁଲ ଟିକେ ହେଇଗଲା, ତ ପ୍ଲେଟ୍ ଗୁଡ଼ାଏ ରଖିଦେବେ, ସବୁଠାରୁ ବେଷ୍ଟ। ଦେଖୁଥିବେ କେଉଁ ଭଳିଆ ପାଣି, ପୁରା ଖରାପ ଅବସ୍ଥାରେ। ଅଛି ଅଛି, ଗୋଟେ ଗିନା। ଗିନା ମତଲବ, ହଁ, ସେଇଟା ନାଇଁ ନାଇଁ, ସେଇଟା ପଶିବ ତା ଭିତରେ, ପଶିବ ନେବେ। କେମିତି ପାଣି ଟିକେ ଚଟକା ବାଲା କ'ଣ ଆଣ। ରହି ରହି ତା ଭିତରେ କେମିତି ପାଣି ହେଇଯାଇଛି। ବର୍ତ୍ତମାନ ପ୍ଲେଟ୍ ନେଇ ଆସିବା, ପ୍ଲେଟ୍ରେ କାଢ଼ିବା, ଅଳ୍ପ ଅଳ୍ପ କାଢ଼ି ଫୋପାଡ଼ିବା। ପ୍ଲେଟ୍ ଅଲରେଡ଼ି ନେଇ ଆସିଲି। ଏବେ କେତେ ପ୍ଲେଟ୍ ବାହାରୁଛି ଟିକେ ଗଣୁଥାନ୍ତୁ। ଦେଖୁଥିବେ ଏବେ କେତେ ସଫା ପାଣି ବାହାରୁଛି। ପୋଡ଼ିଲା ନାହିଁ ମୁଁ ଯେଉଁ ପାଣି ବାହାରୁଛି। ଇଏ କିଛି ନୁହଁ, ଆଠୁ ଆଉ ଡେଞ୍ଜର ପାଣି ବାହାରିବାର ଅଛି। ପାଣି ଫୁଲ୍ ହେଇଗଲା। ଖାଲି ଦେଖି ଚାଲନ୍ତୁ ଟିକେ, ଯାହା ଟିକେ ସଫା ସଫା ପାଣି ବାହାରୁଛି, କାହିଁକିନା ସେ ସବୁ ବସି ଯାଇଛି। ଟିକେ ଏତିକି ପାଣି କରିଦବ। କେତେ ପାଣି? ଏ ପାଣି କିଛି ନୁହଁ। ତ ଦେଖନ୍ତୁ, ସେଟା ବହୁତ କଚଡ଼ା ପାଣି ବାହାରିବ। ବି ଟାଲି କମ୍ପ୍ରେସର ଯାହାର ଅଛି, ତ ଏମିତି ଗନ୍ ପଟେ ପାଣି ବାହାରୁଥିଲେ ଏମିତି କାମ କରିଦେବେ, ଠିକ୍ ଚାଲିବ, ପାଣି ବାହାର କରିଦେବେ। ଦେଖୁଛନ୍ତି କେତେ ସଫା ପାଣି ବାହାରୁଛି। ଦେଖ ଆଗେ, ହାତ ବାହାରିଲେ କେମିତି ବାହାରିବ ଦେଖନ୍ତୁ। ଦେଖନ୍ତୁ, କିଛି କଚଡ଼ା ପାଣି ଦେଖିଲେ? ତ ପୋଡ଼ିଦେ, ପୋଡ଼ିଦେ। ତ ଏମିତି କରିକି ବାହାର କରନ୍ତୁ। କାଢ଼ିକି ଧରିଛି, ଚିପିକି ଧରିଛି। ଏବେ ଟିକେ ଫୋପାଡ଼ି ଦେଲୁ ବାହାରକୁ। ପାଣି ବାହାରିଲା। ଫୋପାଡ଼, ଫୋପାଡ଼, ଏଇଠି ଫୋପାଡ଼ି ଦେ। ଏତେ ପାଣି କ'ଣ ରଖୁଥିଲୁ? ସେଇଟା ଖୋଲା ହେଇନଥିଲା ଜମା। ଆରେ, ସେଇଥିପାଇଁ ହାୱା ମାନେ ଜଲ୍ଦି ସରିଯାଉଛି। ପାଣି ତ ରହୁଛି, ଆଉ ହାୱା କେଉଁଠି ରହିବ? ବୁଢ଼ୀକୁ ଦେଇଦେ, ପିଇଦବ। ସରବତ କଫି ଅଛି, coffee, black coffee, black coffee ଭାଇ। ସବୁ ପାଣି କଢ଼ା ପରେ ବି ଏମିତି ଟିକେ ଏକର ସେକର କରନ୍ତୁ, କାହିଁକିନା ମାନେ ରହିଯାଇଛି, ନିଗିଡ଼ିକି ଆସୁଥିବ। ତ ଏମିତି ସବୁ ମାନେ ଖାଲି କରିକି ତାପରେ ଚାବିଟାକୁ ଭିଡ଼ିବେ। ଭିଡ଼ିକି ତାପରେ ଏବେ ଚାଲୁ କରିବେ। ଦେଖିବେ, ଏଥର ଠିକ୍ ମେସିନ୍ ଚାଲିବ, କାହିଁକିନା ଗନ୍ ପଟେ ଏଇ କାରଣ ସକାଶେ ପାଣି ବାହାରେ। ତ ଏଥିରେ କିଛି ଡରିବାର ନାହିଁ। ତ ସଲ୍ୟୁସନ୍ଟା ହେଲା ଏମିତି କରିବ, ଏମିତି ସଜାଡ଼ି ଦେଲେ ସବୁ ଠିକ୍, ସବୁ ଠିକ୍ ଚାଲିବ। ତ ମୁଁ ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲରେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଚାବିଟା ଏବେ ଦିଆହେବ। ଏବେ ମୋର କମ୍ପ୍ରେସର ଚାଲିବ।